ମାନେ ଦିଟା ଜିନିଷର ମତେ ଯଦି ଡିଷ୍ଟର୍ବ କରିବ ବାଳେ ମୋ ମୁଣ୍ଡ ପୁରା ଟିଣ ହେଇଯାଏ। ଗୋଟେ ହଉଛି ଖାଇବା ଆଉ ଗୋଟେ ହଉଛି ସରି ହଗିବା ହଗିବା। ମାନେ ବାଳେ ମୁଁ ଟିକେ ଶାନ୍ତିର ଗାଡିଟା ଟିକେ ସାଇଡରେ ପାର୍କ କରିଦେଇକି ପ୍ୟାଣ୍ଟଟା ଖୋଲିକି ଜଷ୍ଟ ହକ୍ତେ ବଇଛି, ମାନେ ଗାଣ୍ଡରୁ ନେଣ୍ଡ ବି ବାହାର ନାହିଁ। ଏ ବୁକାଚୋଦା ସିଂହ କେଇଠି ଥିଲା କେଜାଣି ମୋ ଲିଙ୍ଗଟାକୁ ଦେଖିକି ଭାବିଛି କଳା କଦଳୀଟା। ଖାଇବ ଯୋଗୁରୁ ଦୌଡ଼ି ଦୌଡ଼ି ଆଉଛି ବାଳ, ଏ ଶାନ୍ତିର ହକ୍ତେ ବି ଦଉନାହିଁ ବାଳ। ମୋ କତିରେ ପହଞ୍ଚିବା ଆଗରୁ ତା ମୁହଁକୁ ଗୋଟେ ମାରିଛି ସୁପରମ୍ୟାନ ପହଞ୍ଚେ ପୁରା ରମନ ରେନ୍ ଷ୍ଟାଇଲର, ତା ପାନିଆ ଘର ଖସିଥିବ ବାଳ। ମତେ ଯାହା ଲାଗୁଛି ଆଗର ଦିଟାଙ୍କର ଦାନ୍ତ ଆଉ କିଡନୀ ଯୋଉ ପେଟ କତରେ ଥିଲା ସେ ଗାଣ୍ଡି ପଟେ ବାହାରି ଯାଇକି ଠିକରେ ପଳେଇଯିବ, କୁକୁର ମାନେ ଖାଇ ଦେଇଥିବେ ତା କିଡନୀଟାକୁ ବାଳ। ବୁକାଚୋଦା ଜନ୍ମରୁ ଆଜି ପର୍ଯ୍ୟନ୍ତ ବାଳ ବଣର ରହୁଛୁ, ଶଳା ଡିଫରେନ୍ସ ଜାଣିପାରୁନୁ ଲିଙ୍ଗ ଆଉ କଦଳୀ ଭିତରେ। ବାଳ ପେଣ୍ଟ ଖୋଲିଦବାକୁ ଭାବି ଦେଇଛି କଦଳୀଟା ଉଳି ପଡିଛି ଆଉ ବାଳ, କଦଳୀଟା ପେଣ୍ଟ ଭିତରେ ରୁହେ ବାଳ ଗଛରେ ରୁହେ ବୁକାଚୋଦା ସିଂହ।